ଆସନ୍ତୁ ଶୁଣିବା ମନପବନର ଆଉ ଏକ ଗପ। ଦୁଇ ଭାଇ। ପରିବେଷଣ ଶିବାଶିଷ ମହାନ୍ତି। ଦୁଇ ଭାଇ ଥିଲେ। ଉଭୟଙ୍କ ମଧ୍ୟରେ ଖୁବ୍ ଭଲ ସମ୍ପର୍କ। ଉଭୟ ମିଳିମିଶି ରହୁଥିଲେ। ଦିନେ ବଡ଼ ଭାଇର ମୁଣ୍ଡକୁ କ'ଣ ଜୁଟିଲା କେଜାଣି ସନ୍ନ୍ୟାସୀ ହେବାକୁ ପର୍ବତମାଳା ଆଡ଼େ ଚାଲିଗଲେ। ଯୋଗ ଶିକ୍ଷା କରି ଅନେକ ବର୍ଷ ପରେ ଘରକୁ ଫେରିଲେ। ସେତେବେଳକୁ ସେ ପୁରା ପତଳା ଦିଆସିଲି କାଠ ପରି ହୋଇଯାଇଥାଏ। ଅସ୍ଥି କଙ୍କାଳ ସବୁ ଶରୀରରେ ଏମିତି ଦେଖାଯାଉଥାଏ, ଯେମିତି ସେ ଗୋଟିଏ କଙ୍କାଳ, ଯାହାକି ଚିକିତ୍ସାଳୟରେ ପରୀକ୍ଷାଗାରରେ ଦେଖିବାକୁ ମିଳେ। ବଡ଼ ଭାଇ ଫେରି ଆସିଥିବା ଜାଣି ସାନ ଭାଇ ଖୁସି ହେଲା। ଏତେ ଦିନ ତାଠାରୁ ଦୂରେଇ ଯାଇଥିବାରୁ ସେ ବହୁତ ଦୁଃଖ ଅନୁଭବ କରୁଥାଏ। ସାନ ଭାଇଟି ବଡ଼ ଭାଇକୁ ପଚାରିଲା, ଭାଇ ତୁମେ କୁଆଡ଼େ ଚାଲି ଯାଇଥିଲ? ଏତେ ବର୍ଷ ତୁମେ କ'ଣ କରୁଥିଲ? ତୁମ ଶରୀର ଏମିତି କଙ୍କାଳ ହୋଇଯାଇଛି ଯେ ତୁମକୁ ଦେଖିଲେ ମୋତେ କାନ୍ଦ ଲାଗୁଛି। ଉତ୍ତରରେ ଭାଇ କହିଲେ, ମୁଁ ତପସ୍ୟା କରୁଥିଲି। 25 ବର୍ଷ ଭିତରେ ମୋର ପାଣି ଉପରେ ଚାଲିବାର ଶକ୍ତି ଆସିଯାଇଛି। ସାନ ଭାଇ କାନ୍ଦି କାନ୍ଦି କହିଲା, ପ୍ରକୃତରେ ତୁମେ ଏଭଳି ଏକ ନିର୍ବୋଧ କାମରେ ଅନେକ ବର୍ଷ ନଷ୍ଟ କରିଦେଲ। ମୁଁ ଯଦି ଡଙ୍ଗାବାଲାକୁ କୌଣସି ସ୍ଥାନକୁ ଯିବାକୁ ସଂକେତ ଦେଇଥାନ୍ତି, ସେ ଅଳ୍ପ କେତେ ମିନିଟ ଭିତରେ ମୋତେ ନଈ ଆରପାରିରେ ଛାଡ଼ି ଦେଇଥାନ୍ତା।